ପଞ୍ଚମ ରାଜ୍ୟସ୍ତରୀୟ ସାହିତ୍ୟ ସମାବେଶ ଓ ସାରସ୍ୱତ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଶହୀଦନଗର ବିଷ୍ଣୁ ମନ୍ଦିର ସଭାଗୃହରେ ସାହିତ୍ୟ ଆଶାର ବାରଙ୍ଗ ପରିବାର, ନନ୍ଦନକାନନ, ବାରଙ୍ଗ, ଖୋର୍ଦ୍ଧା ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ସାହିତ୍ୟିକ ସମାବେଶ ଓ ବନ୍ଧୁମିଳନ ତଥା ଷଷ୍ଠ ସଂକଳନ ଓଡ଼ିଆ ଭାଷାର ଉତ୍ପତ୍ତି ଓ ବର୍ତ୍ତମାନର ସ୍ଥିତି ପୁସ୍ତକ ଉନ୍ମୋଚନ ଓ ଲୋକାର୍ପଣ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ ଡକ୍ଟର ବୀଣାପାଣି ମିଶ୍ର, ସମ୍ମାନିତ ଅତିଥି ସୁରେନ୍ଦ୍ର କୁମାର ଦାସ, ମୁଖ୍ୟ ଅତିଥି ଡକ୍ଟର କୁନ୍ତଳ ବଳିୟାର ସିଂ, ମୁଖ୍ୟବକ୍ତା ଭାବେ ପ୍ରତିଭା ମହାରଥୀ ମଞ୍ଚାସୀନ ଥିଲେ। ମଞ୍ଚରେ ଅନୁଷ୍ଠାନର ପ୍ରତିଷ୍ଠାତା ଭାସ୍କର ଚନ୍ଦ୍ର ଦାସଙ୍କ ସହିତ ସଂଯୋଜନା କରିଥିଲେ ଶୋଭାଗିନୀ ନନ୍ଦ। ସମସ୍ତ ସାରସ୍ୱତ ସାଧକଙ୍କୁ ଉପଢୌକନ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ସୁରଜ କୁମାର ଭୋଇ ଧନ୍ୟବାଦ ଅର୍ପଣ ସହିତ ସଭାସଙ୍ଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ନୂତନ ଆଲୋକ।